ଜୟ ଜଗନ୍ନାଥ। ଆଜି ରଥଯାତ୍ରା ଦିନ ଆସି 11:30 ପାଖାପାଖି ହେଲାଇ। ସେପଟେ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ରଥରେ ପଦାର୍ପଣ ହୋଇସାରିଲାଣି। ଆମେ ଏବେ ନେମାଳରେ ଅଛୁ। ଆପଣଙ୍କର ଗୋଟେ ଡାକରା ଆସେନି, ସେମିତି କାହିଁ ହୃଦୟରୁ କିଛି ଫିଲ୍ ହେଉଛି କି ଆମେ ବି ପୁରୀ ଯାଇପାରିଥାନ୍ତୁ। ଇଚ୍ଛା ହେଉଛି ବହୁତ। ମୁଁ ଗୋଟେ ସାଙ୍ଗକୁ ଏବେ ବର୍ତ୍ତମାନ ଫୋନ୍ କଲି, ମୁଁ ସାଙ୍ଗ ଯିବା ଟିକେ, ଇଚ୍ଛା ହେଉଛି ପୁରୀ। ସିଏ ପୁରା କଲ୍ ଶୁଣିଲେ ତ କହିଲା ହଉ ଚାଲିଯିବା। ସେଠୁ ଏବେ ସିଏ ଆଉଛି, ଆମେ ଏବେ ଯିବୁ। ପ୍ରଭୁଙ୍କ ପାଖରେ ଆମେ ଏବେ ଅଛୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ, ପୀଠରେ। ଏବେ ମୁଁ ଯାଉଛି ଚାଲି ଚାଲି, ସାଙ୍ଗଟା ଆସିବ। ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରୁ ବାହାରୁଛି ଏବେ। ମୁଁ ମେନ୍ ରୋଡ୍ ପାଖକୁ ପଳେଇ ଆଇଲି। ଏବେ ସାଙ୍ଗ ଆସିବ, ଆମେ ଯିବୁ। ହେଇ ବର୍ତ୍ତମାନ ସାଙ୍ଗ ପଳେଇଲା, ଏବେ ଆମେ ବାହାରିଲୁ। ଚାଲ ଯାଉଛୁ ଏମଟିରେ, ସାଲେପୁରରେ ଏମଟି ରଖିକି ବସରେ ସେଠୁ ଯିବୁ ଆଉ। ପୁରା ଅଛୁ, ପୁରା ବର୍ଷା ପକେଇଲାଣି, ଝିପ୍ ଝିପ୍ ପୁରା ହେଲାଣି। ପରୀକ୍ଷା ଆଉ ଦେଖାଯାଉ କଣ ହଉଛି। ଓଦା ହେଲି ଆସିକି ହଷ୍ଟେଲ, ଆମ ଗୋଟେ ସାଲେପୁରରେ ରହୁଥିଲୁ, ସେଇଠି ହଷ୍ଟେଲରେ ଆସିଥିଲୁ। ମୁଣ୍ଡ ପୋଛିକି ବାହାରିଲୁ, ଗୋଟେ ସାଙ୍ଗଟା ନବ ଛାଡିକି। ଏବେ ଆସିକି ଆମକୁ ଛାଡିବ ବସଷ୍ଟାଣ୍ଡରେ, ସେ ଗାଡି ନେଇକି ଆସିବ। ଟୋଟାଲ ଓଦା। ହଉ ଛାଉ ଯାଉ, ଓଦା ଦେଖାଯିବ ଆଉ। ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ, ଏବେ ଯିବୁ ମ୍ୟାଜିକରେ। ଆସିକି ବସିଲୁ, ମ୍ୟାଜିକରେ ଯିବୁ କଟକ, କଟକରୁ ତାପରେ ବସ୍ ଧରି ଯିବୁ ଆଉ। ଯାହା ହଉ ପହଞ୍ଚିବ। ଫାଇନାଲି ଆମେ କଟକରେ ପହଞ୍ଚି ସାରିଲୁ। ମ୍ୟାଜିକରୁ ଏଇଠୁ କଟକ, କଟକରୁ ଏବେ ବସ୍ ଧରିକି ବୁଲିବାକୁ, ପୁରୀ ଦର୍ଶନ କରିବାକୁ ଭାଇ ଜଣେ ଦେଖା ହେଲେ। ଜୟ ଜଗନ୍ନାଥ। ଆମେ ଏବେ ଓହ୍ଲେଇଲୁ ବସରୁ ଭୋକ ଜୋରସେ କଲାଇ। ଏବେ ଦହିବରା ଆଇଲୁ, ଖାଉଛୁ। ଆହୁରି ଏବେ 5 କିଲୋମିଟର ପାଖାପାଖି ଚାଲିବାକୁ ପଡିବ। ବହୁତ ଦୂରରୁ ରହିଗଲୁ, ଓହ୍ଲେଇ ଗଲୁ, କାରଣ ପୁରା ଟ୍ରାଫିକରେ। ଆସ୍ତେ ଯିବା ଅପେକ୍ଷା ଚାଲିକି ଯିବା ଭଲ। ଓହ୍ଲେଇ ଗଲୁ, ଏବେ ଯିବୁ ଚାଲି ଚାଲି 5 କିଲୋମିଟର ଖାଇକି। ଖାଇକି ଚାଲିଛୁ ଆଉ। କେତେ ବାଟ ଚାଲିବୁ ଏବେ? ପୁରା ମନ୍ଦିର ବହୁତ ବାଟ ରହିଲାଣି। 5 କିଲୋମିଟର ହେଲାଣି, ଚାଲିବାକୁ ପଡିବ ଏବେ। ଯାଉଛୁ ଆସ୍ତେ ଆସ୍ତେ ଚାଲିକି, ଦେଖାଯାଉ କେତେବେଳେ ପହଞ୍ଚୁ। ଯାଉ ଜଗା ଦର୍ଶନ ଯେମିତି ହଉ କରିକି ଯିବୁ। ଚାଲି ଚାଲି ଗଲି କେତେ ବାଟ, ଅଟୋ ଅଛି, ଅଟୋରେ ପଳେଇବୁ ଭାବୁଛୁ। ଷ୍ଟାର୍ଟ ହେଇଗଲା ଅଟୋ, ଯାଉଛି। ଅଳ୍ପ ବାଟରେ ଛାଡିଦେଲେ, କହିଲେ ଏତିକି ବାଟ ଛାଡୁଛନ୍ତି ଆଉ ଅଯଥା, ଚାଲି ଚାଲି ପଳେଇ ଆସିଲେ ଭଲ ହେଇଥାନ୍ତା। ଯାଉ ଚାଲିକି ଆଉ, ଛାଡିଲେ ଏବେ ଆମେ ଚାଲିକି ଯାଉଛୁ। କେହି ଲୋକ ନାହାନ୍ତି, ଫାଙ୍କା ରୋଡ, ରୋଡ ଫାଙ୍କା। ଆମେ ଯାଉଛୁ, ଦେଖାଯାଉ କୁଆଡେ ଯାଉଛୁ। ଯାଉଛନ୍ତି କିଛି ଲୋକ ବୋଲି ଆମ ସାହସ ଚାଲୁଛୁ। ଓଦା ହେଇଥିଲୁ, ଟିକେ ଚା ପିଇକି ସେଠି ଆଇଲୁ। ଆହୁରି ରହିଲେ 3 କିଲୋମିଟର। ସେ ଅଟୋ ବାଲା କଣ ଆମକୁ ଛାଡିଲେ, କେତେ ବାଟ ଛାଡିଲେ। ଆହୁରି 3 କିଲୋମିଟର ଏବେ ଯିବୁ ଚାଲି ଚାଲି। କୁହନି। ହଉ ଦେଖାଯାଉ, ଜର୍ଣ୍ଣି ଷ୍ଟାର୍ଟ ହେଇଛି ମାନେ ତ ଯେମିତି ହଉ ଜଗା ଦର୍ଶନ ତ ହବ, ଯେମିତି ହଉ ଯାହା ବି ହେଇଯାଉ। ଏଇବାଟେ ଯିବୁ, କେତେ ବାଟ ରହିଲା। ଆସିକି ପୁରା ଭିଡ ଭିତରେ ଏବେ ପହଞ୍ଚିଗଲି। ଖୁସି ଲାଗୁଛି ଦେଖିକି, ଜଗା ଦର୍ଶନ ଆଉ କିଛି ସମୟ ଭିତରେ ହବ।
ଫାଇନାଲି ଆମେ ବଡ଼ଦାଣ୍ଡ ପାଖକୁ ଆସିଗଲୁ। ଫାଇନାଲି ଭିଡ଼ ମାନେ ଅଲଗା ପ୍ରକାର ଚାଲିଛି। ଏବେ ରଥ ବି ଦେଖା ହେଇନି, ଆମେ ଚାଲୁଛୁ ଆଉ। ବେଳେ ଆମେ ବିଶ୍ୱାସ ବି କରିନଥିଲୁ ଯେ ରଥଯାତ୍ରା ଦେଖିପାରିବୁ। ପୁରା ପହଞ୍ଚି ଯାଇଥିବେ ଆସିଲୁ ଏପର୍ଯ୍ୟନ୍ତ ରଥଯାତ୍ରା ଷ୍ଟାର୍ଟ ହେଇଛି। ବହୁ ଯାହା ହଉ ଦର୍ଶନ ତ ହେଇଗଲା। ଜୟ ଜଗନ୍ନାଥ। ପାଖରେ ପୁରା ପ୍ରଭୁଙ୍କର ବଳଭଦ୍ର ପ୍ରଭୁଙ୍କର ଗଲା ବଳଭଦ୍ରଙ୍କ ରଥ ଯାଉଛି। ଆଗରେ ମା ସୁଭଦ୍ରା, ପଛରେ ସବା ପଛରେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ମା ସୁଭଦ୍ରାଙ୍କ ରଥ, ପଛରେ ଜଗନ୍ନାଥ ରଥ, ଉପରେ ବଳଭଦ୍ର ରଥ ଯାଉଛି। सीधा सीधा कांदू सीधा समाज सीधा सब दीटा रथ गले। जगन्नाथ रथ अच्छी जाऊ जगन्नाथ रथ पाखु झाड़ा आंटी सब लोग पूरा चक्कर चक्कर मैंने अलग प्रकार अनेक बस देखु सब मंदिर बाहर जगन्नाथ जगह मु रथयात्रा आज बंद रहा। काली 9:30 हम पुणी आउ स्टार्ट हम से आम पलैबू। आम तो काली मोर एग्जाम 12 साढ़े 12 अच्छे मुझे पलैबी प्राक्टिकल एग्जाम अच्छी सेमिस्टर प्राक्टिकल एग्जाम सो आउ रही पार ना रही था एग्जाम ना पलैबू काली पुणी रथ जय जगन्नाथ जाऊँ बहुत बहुत भिड़ देखी बहुत भिड़ अच्छे देखी हमें बाहर जाऊँ पूरा रही हेनी। जय जगन्नाथ।